ନବଦାସକୁ ମିଳିବ ନାହିଁ ଆଜ୍ଞା, ମିଳିବ ନାହିଁ, ଏ ଚୋର ଶାସନରେ କେଉଁଠି ମିଳିବ ଆଜ୍ଞା? କେତେଟା ଲୋକ ଶାସନ ପାଇଲେଣି ନ୍ୟାୟ? କେତେଟା ଲୋକ ପାଇଲେଣି ନ୍ୟାୟ? କେଉଁଠି କହିଛନ୍ତି ଯୁଗୁଡ଼ା ସବୁ ମରି ମାରିଗଲେଣି? ଆସିବ ନାହିଁ ଆଜ୍ଞା, ମୁଁ ବା କହିଛି ନବୀନ ଶାସନ ଯେତେବେଳେ ପର୍ଯ୍ୟନ୍ତ ନ ଯାଇଛି ସ୍ୱଚ୍ଛ ଶାସନ ଆସିବ ନାହିଁ ଆଜ୍ଞା। ଭେଳିକି ଆଜ୍ଞା, ଭେଳିକି ଇଏ ଚୁଚୁମା ଚକୋଲେଟ୍ ହେଇ ଚାଲିଗଲା ଇଲେକ୍ସନ, ଓ ଏଠି ସେମିତି କଲାଣି, ଓ ସେଠି ସେମିତି କଲାଣି, ଇଏ ଛୋଟ ଛୁଆଙ୍କୁ ଚକୋଲେଟ୍ ଚୁଚୁମା ଦେଇକି ଇଏ ଲୋକ ବି ଆମେ ସେଇଆ, ଏ ମଦ ମାଂସ ଅଣ୍ଡା ଖାଇକି ଦେଇ ଭୁଲି ଯା, କ'ଣ କରୁଛି କି ଡକ କ'ଣ କରୁଛି ସେ ଛାଡ଼ ଆଜ୍ଞା। ମୋର ଏତିକି ରହ, ମୋର ଆଜ୍ଞା ଏତିକି କହିବାର ଅଛି।